नमस्कार खबर को स्वागत आज सुंदरगढ़ जिला गस्त करी विभिन्न प्रकल्प ओ एन टिपिसि मेडिकल परिदर्शन गरिन्छ मुख्य शासन सचिव सुरेश महापात्र फाइभ टी सचिव भिके पाण्डिया एनआरएचएम मिशन सा निर्देशिका सालिन पंडित ओ अन्य वरिष्ठ अधिकारी झारसुगुडा वीर सुरेन्द्र साय विमान बन्दर ओहै प्रथमे कुंडकेला ग्रिड सबस्टेसन बाहल कोल करिडर ଭବାନୀପୁର ଅଙ୍ଗନବାଡ଼ି କେନ୍ଦ୍ର କିଞ୍ଜିରିମା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଏନ୍ଟିପିସି ମେଡିକାଲ କଲେଜ ହସ୍କିଟାଲ ପରିଦର୍ଶନ କରିଛନ୍ତି ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନୀଲ କ୍ରିଷ୍ଣା ମଧ୍ୟ ଆସିଥିବା ଜଣାପଡ଼ିଛି ଜିଲ୍ଲାରେ କରୋନାର ତୃତୀୟ ଲହର ମୁକାବିଲା ନେଇ ସମୀକ୍ଷା କରାଯିବ ସେହିପରି ଶିକ୍ଷା ବ୍ୟବସ୍ଥା ଓ ହକି ଭିତ୍ତିଭୂମି ନେଇ ମଧ୍ୟ ଅନୁଧ୍ୟାନ କରାଯିବ ଜିଲ୍ଲାରେ ଶିକ୍ଷା ସଂସ୍କାର କିପରି ହୋଇଛି ତାର ଅନୁଧ୍ୟାନ କରାଯିବା ସହ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ଏହି ବରିଷ୍ଠ ଅଧିକାରୀ ଅଗଷ୍ଟ ଚଉଦରୁ ଷୋହଳ ତାରିଖ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ ଏ ନେଇ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯୁକ୍ତ ଦୁଇରେ ପଞ୍ଚାବନ ହଜାରରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବିଜ୍ଞାନ ପାଇଁ ଲାବୋରେଟୋରୀ ଗୁରୁତ୍ୱପୂର୍ଣ୍ଣ ତେଣୁ ଏସବୁର ଭିଭିଭୂମି ଯାଞ୍ଚ ଚାଲିଛି ଓଡ଼ିଶାରେ ଅଗଷ୍ଟ ପନ୍ଦର ତାରିଖରୁ ଆରମ୍ଭ ହେବ ଇକ୍ମୋ ସେବା କଟକ ଏସ୍ସିବି ମେଡିକାଲରେ ନଅଟି ମେସିନ୍ ରଖାଯାଇଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଏଥିପାଇଁ ଆବଶ୍ୟକୀୟ ମାନବ ସମ୍ବଳକୁ ମଧ୍ୟ ନିଯୁକ୍ତି ଦିଆଯାଇ ସାରିଛି ଗୋଟିଏ ଦଳ କଲିକତାରୁ ତାଲିମ ନେଇ ଫେରିଛନ୍ତି ଆଉ ଗୋଟିଏ ଦଳ ଖୁବ୍ ଶୀଘ୍ର କଲିକତା ଯିବେ ନଅଟି ମେସିନ୍କୁ ଦୁଇ ଭାଗରେ ବିଭକ୍ତ କରିବୁ ଅଧିକ ଲୋକଙ୍କର କୋଭିଡରୁ ଭଲ ହେବା ପରେ ଇକ୍ମୋ ମେସିନ୍ର ଆବଶ୍ୟକ ପଡ଼ୁଛି କରୋନାରୁ ଭଲ ହେଉଥିବା ରୋଗୀଙ୍କ ପାଇଁ ବଡ଼ ୟୁନିଟ୍ କରାଯିବ ଓ ସଂକ୍ରମିତଙ୍କ ପାଇଁ ଛୋଟ ୟୁନିଟ୍ କରାଯିବ କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କ ପାଇଁ ଛଅଟି ଓ ସଂକ୍ରମିତଙ୍କ ପାଇଁ ତିନୋଟି ମେସିନ୍ ବ୍ୟବହାର କରାଯିବ ବୋଲି ଡକ୍ଟର ମହାନ୍ତି କହିଛନ୍ତି ଚିନ୍ତା ବଢ଼ାଉଛି ଡେଲ୍ଟା ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ଏବେ ବିଶ୍ୱବ୍ୟାପୀ ବ୍ୟାପିଲାଣି ବ୍ରିଟେନ୍ରେ ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି ଯେ ଟିକାକରଣ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକିପାରିବନି କିନ୍ତୁ ଏହା ରୋଗ କବଳରୁ ସୁରକ୍ଷା ଦେଇପାରିବ ଟିକା ନେଇଥିବା ଲୋକଙ୍କଠାରେ ଭୂତାଣୁ ସ୍ତର ଯେମିତି ରହୁଛି ଟିକା ନ ନେଇଥିବା ଲୋକଙ୍କ ଶରୀରରେ ବି ଭୂତାଣୁର ସ୍ତର ଠିକ୍ ସେମିତି ରହିଛି ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି ବ୍ରିଟେନ୍ରେ ଅନଶତ ପ୍ରତିଶତ ମାମଲାରେ ଡେଲ୍ଟା ଚିହ୍ନଟ ହୋଇଛି ଓଡ଼ିଶାରେ ଦୈନିକ ସଂକ୍ରମଣ କମୁଛି ସକ୍ରିୟ ମାମଲା ବାର ହଜାର ତଳେ ରହିଛି ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବି କମି ଚାଲିଛି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସ୍ଥିର ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି ଅନ୍ୟ ଦେଶରେ ଓ କେରଳରେ ସଂକ୍ରମଣ ବଢୁଥିବାରୁ ଆଗାମୀ ଛଅ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଡେଙ୍ଗୁ ସ୍ଥିତି ଉପରେ ପ୍ରତିକ୍ରିୟା ରଖି ଡକ୍ଟର ମିଶ୍ର କହିଛନ୍ତି ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି ହଜାରରୁ ଡେଙ୍ଗୁ ମାମଲା ଅଛି ସେଥିରୁ ସର୍ବାଧିକ ସାତଶହ ଚଉଦ ବିଏମ୍ସିରୁ ଆସିଛି ଦୈନିକ ତିରିଶରୁ ଚାଳିଶ ଡେଙ୍ଗୁ ମାମଲା ଆସୁଛି ଡେଙ୍ଗୁ ଭୂତାଣୁ ଏଲିସା ପଦ୍ଧତିରେ ପରୀକ୍ଷା ହେବା କଥା କିନ୍ତୁ ଘରୋଇ ହସ୍ପିଟାଲ ଏଲିସା ପଦ୍ଧତିରେ ଟେଷ୍ଟ କରୁନାହାନ୍ତି ସେମାନେ କାର୍ଡ଼ ଟେଷ୍ଟ କରୁଛନ୍ତି ତେଣୁ ଫଲ୍ସ ପଜିଟିଭ୍ ବହୁତ ଅଧିକ ଆସୁଛି କିନ୍ତୁ ସେମାନେ ନମୁନା କ୍ୟାପିଟାଲ୍ ହସ୍ପିଟାଲ କିମ୍ବା ଆର୍ଏମ୍ଆର୍ସିକୁ ପଠାଇ ପାରିବେ ସମସ୍ତ ସହରାଞ୍ଚଳ ପିଏଚସି ସି ଏଚ୍ସିରେ ଡେଙ୍ଗୁ ପରୀକ୍ଷା ବ୍ୟବସ୍ଥା ହୋଇଛି ବୋଲି ମିଶ୍ର କହିଛନ୍ତି ଜାମ୍ମୁ କାଶ୍ମୀର ବଡ଼ ଗ୍ରାମର ମୋଚମା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଲକ୍ସର ଆତଙ୍କବାଦୀର ମୃତ୍ୟୁ ହୋଇଛି ଅନ୍ୟ ଜଣେ ଆତଙ୍କବାଦୀକୁ ପୋଲିସ ଧରି ଗୋଟିଏ ଏକେ ସଡ଼ଚାଳିଶ ରାଇଫଲ ଓ ଗୋଟିଏ ପିସ୍ତଲ ଜବତ କରିଛି ବର୍ତ୍ତମାନ ସୁଦ୍ଧା ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି ଆଫଗାନିସ୍ତାନରେ ତାଲିବାନର ଅତ୍ୟାଚାର ବଢ଼ିଯାଇଛି ନିକଟରେ ପାକିଟିଆ ରାଜ୍ୟରେ ଥିବା ଏକ ଗୁରୁଦ୍ୱାର ଉପରେ ଉଡ଼ୁଥିବା ଶିଖ୍ମାନଙ୍କ ଧାର୍ମିକ ପତାକା ନିଶାନ୍ ସାହିବକୁ ବଳପୂର୍ବକ ଓହ୍ଲାଇ ଦିଆଯାଇଛି ଏହି ଘଟଣାକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ପରେ ତାକୁ ପୁଣି ଲଗାଇ ଦିଆଯାଇଛି କିଛି ଦିନ ତଳେ ତାଲିବାନର କେତେକ ଲୋକ ଏଠାକୁ ଆସି ଗୁରୁଦ୍ୱାରରେ ଥିବା ଶ୍ରଦ୍ଧାଳୁମାନଙ୍କୁ ଧମକ ଦେବା ସହ ପବିତ୍ର ପତାକା ନିଶାନ୍ ସାହିବକୁ ଓହ୍ଲାଇ ଦେଇ ନିକଟସ୍ଥ ଏକ ଗଛରେ ବାନ୍ଧିବାକୁ ଗୁରୁଦ୍ୱାର ତତ୍ଵାବଧାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହାକୁ ନେଇ ଭାରତ ସମେତ ସାରା ବିଶ୍ୱରେ ଶିଖ ସମ୍ପ୍ରଦାୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏହାପରେ ଗତକାଲି ତାଲିବାନର କିଛି କମାଣ୍ଡର ଉକ୍ତ ଗୁରୁତରକୁ ଆସି ପୁଣି ପତାକା ଲଗାଇବାକୁ ଅନୁମତି ଦେଇଥିଲେ